ପାଇଁ ଭତ୍ତା ଓ ରାସନ କାର୍ଡ଼ ବନ୍ଧକ ରଖିଲା ମା। ରାସନ କାର୍ଡ଼କୁ 8000 ଟଙ୍କା, ଭତ୍ତା କାର୍ଡ଼କୁ 6000 ଟଙ୍କା, ହେଲେ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ଅର୍ଗସରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ, ଭତ୍ତା ଓ ରାସନ କାର୍ଡ଼କୁ ମୁକୁଳାଇଲା ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ତେନ୍ତୁଳି ଖୁଣ୍ଟି ବିଡିଓ ସୁଲୋଚନାଙ୍କ ପାଖରେ ପହଞ୍ଚି ସହାୟତା ରାଶି ଭାବରେ 5000 ଟଙ୍କା ପ୍ରଦାନ କରିବା ସହ ବନ୍ଧକ ଥିବା ରାସନ କାର୍ଡ଼ ଓ ଭତ୍ତା କାର୍ଡ଼କୁ ମୁକୁଳାଇଛନ୍ତି। ଏଥିସହିତ ଆଗାମୀ ଦିନରେ ପୁଅର ସମସ୍ତ ଚିକିତ୍ସା କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ପୁରା ଘଟଣା କିଛି ଏମିତି ଥିଲା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଗି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗାଦବାଗୁଡ଼ ଗ୍ରାମର ସୁଲୋଚନା ଖୁରା ପୁଅ ନୟନ ଖୁରା ସିଲେଇ କାମ କରି ଗୁଜୁରାଣ ମେଣ୍ଟାଉଥିଲେ ନୟନ। ମା ପୁଅ ଦୁହେଁ ହସ ଖୁସିରେ ଚଳୁଥିଲେ, ହେଲେ ସ୍ୱାମୀ ଚାଲିଯିବା ପରେ ପୁଅ ଏବେ ଶଯ୍ୟାଶାୟୀ। ଗତ 3 ବର୍ଷ ପୂର୍ବେ ଏକ ଦୁର୍ଘଟଣାରେ ପୁଅ ନୟନ ଖୁରାଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିଲା। ଯାହା କିଛି ବି ଟଙ୍କା ଥିଲା ପ୍ରାଥମିକ ଚିକିତ୍ସାରେ ହିଁ ସରିଗଲା। ପରେ ପରେ ଗୋଡ଼ ଭଲ ହେବା ପରିବର୍ତ୍ତେ ଫୁଲିବାରେ ଲାଗିଲା। ପୁଅର ଚିକିତ୍ସା ପାଇଁ ରାସନ କାର୍ଡ଼କୁ 8000 ଟଙ୍କା ଓ ଭତ୍ତା କାର୍ଡ଼କୁ 6000 ଟଙ୍କାରେ ବନ୍ଧକ ରଖିଲା ଗରିବୀ ମା। ସମ୍ବଳ ତ ସରିଗଲା, ହେଲେ କୌଣସି ସୁଫଳ ମିଳିଲା ନାହିଁ। ଆଉ ଏ ରୋଜଗାରିଆ ପୁଅ ଏବେ ବିଛଣାରେ ପଡ଼ି ରହିଛି। ପେଟକୁ ଦିମୁଠା ଦାନା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି। ପଡ଼ୋଶୀ ଯାହା ଦେଉଛନ୍ତି ସେତିକିରେ ପେଟ ଭରୁଥିବା କୁହନ୍ତି ସୁଲୋଚନା। ସରକାର କେ କିଛି ନାହିଁ ଆଜ୍ଞା, ମୋର ପୁଅ ଚାଲା ବୁଲା ହେଉ, ମୁଇଁ ତ ପାରବାର ନାହିଁ ଟେକା ଟେକି କରି ଝାଡ଼ା ପାଣି ଯିବା ପାଇଁ। ମୋର ପୁଅ କାଶିଲେ ଝାଡ଼ା ପାଣି ଯାଉ ଆଜ୍ଞା, ଏନେ ତେନେ ଯାଉ, କାଶ ମୋର ପୁଅକୁ ବଞ୍ଚାଉ। ମୋର ପୁଅକୁ ବଞ୍ଚାଇଲା ପରେ ମା ପିଲା ଭିକି ଆମେ ସେ ମାଗି ଖାଇବୁ, ହାତ ଧରି କହିବା କିସ୍ କରିବୁ। ତା ଗୋଡ଼ ଭାଙ୍ଗି ଗଲାକୁ ଟେକିକି ଘରକୁ ଧରି ଆଇଲେ, ଧରି ଆଇଲାକୁ ମା କାନ୍ଦି କାନ୍ଦି ଥିଲା। ତାପରେ ମୁଁ ସକାଳେ ମୋର କାର୍ ଗୋଟେ ଟିକେ ନେଇ ମା ହାତ ଧରି ବନ୍ଧା କରି କୋରାପୁଟ ମେଡ଼ିକାଲ ନେଇଗଲା। ସେଥିରୁ ଟିକେ ଭଲ ହେଇକି ଆସିଲି। ଆଉ କେତେ ଦିନ ସାଇକେଲ ମେସିନ୍ ହାଟ ଫାଟ ଭୁଲିବା ଲୋକ ତ ସାଇକେଲ ମେସିନ୍ ମାଡ଼ିଦେଲାକୁ ଆଉ ଗୋଡ଼ ଫୁଲିଗଲା। ତାପରେ ନାଇକି ଆଉ ସେଥିରେ ମୁଁ ବସା ପଡ଼ିଗଲି, ତାହିଁରୁ ଆଉ ମା କାନ୍ଦୁ କାନ୍ଦି ରହୁଛି। ଏ ଅସହାୟ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏଥିସହିତ ଆଘାତପ୍ରାପ୍ତ ଯୁବକ ନୟନର ଚିକିତ୍ସା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଗ୍ରାମବାସୀ। ଅପରପକ୍ଷେ ତଦନ୍ତ ଚାଲିଛି। ପୁଅର ଚିକିତ୍ସା କରାଇବା ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ତେନ୍ତୁଳି ଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ସାର୍, ମୋର ହେଉଛି ସୋନିଆ ସାହୁ ଗାଦବାଗୁଡ଼ା, ଯେଉଁ ନୟନ ଖୁରା ଆଣିକରି ମୋତେ କାର୍ଡ଼ଟା ଦେଇଛି। ତାର ମା ଆଣିକରି 15 ଦିନ ହେଲା ପେନ୍ସନ୍ କାର୍ଡ଼ ଦେଇଛି ସାର୍। ହେଲେ ନାଇଁ ପେନ୍ସନ୍ କାର୍ଡ଼ ଆମ ମା କହିଲେ ଯେ 15 ଥରଟା ଭଲ ନାହିଁ, ଏ ଜିନିଷଟା ଭଲ ନାହିଁ ବୋଲି ନାଇଁ ବିଶ୍ୱାସ ଥାଉ ମା ବୋଲିକରି ଆଉ ମାଆକୁ ମାଗିକରି ସେ ପଇସାଟା ନେଇଗଲା। କେତେ ଟଙ୍କା ନେଇଛନ୍ତି ସାର୍ ପେନ୍ସନ୍ କାର୍ଡ଼ଟା? 6000 ନା କେତେ ନେଇ ସାର୍? ଚାଉଳ କାର୍ଡ଼ଟା ତ ସେ ଯେମିତି ଇଏ କର କହିବା ଆପଣ ସାର୍, 3 ବର୍ଷ ହେଲା, 3 ବର୍ଷ ସେ କାର୍ଡ଼ ଛାଡ଼ିକି 3 ବର୍ଷ ହେଲା। ସେ ଚାଉଳ ଗୋଟେ ମାସ ଯଦି ଅସୁବିଧା ଅଛି ସେ ଚାଉଳ ନେଉଛି, ଆଉ ଯଦି ଅସୁବିଧା ହେଲା ନାହିଁ ତୁମେ ଗୋଟେ ମାସ ନିଅ ବୋଲି ଆମକୁ ସେ ଦେଉଛି ସାର୍। ଏନେଇ ଅର୍ଗସ୍ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତେନ୍ତୁଳି ଖୁଣ୍ଟି ବିଡିଓ ସୁଲୋଚନାଙ୍କ ପାଖରେ ପହଞ୍ଚି ସହାୟତା ରାଶି ଭାବରେ 5000 ଟଙ୍କା ପ୍ରଦାନ କରିବା ସହ ବନ୍ଧକ ଥିବା ରାସନ କାର୍ଡ଼ ଓ ଭତ୍ତା କାର୍ଡ଼କୁ ମୁକୁଳାଇଛନ୍ତି। ଏଥିସହିତ ଆଗାମୀ ଦିନରେ ପୁଅର ସମସ୍ତ ଚିକିତ୍ସା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହଁ, ତା ପୁଅ ପାଇଁ ଯେଉଁ ଚିକିତ୍ସା ପାଇଁ ମୁଁ ମେଡ଼ିକାଲ ସହିତ କଥା ହେଇଛି। ଆମର ଯେଉଁ ମେଡ଼ିକାଲ ଇନ୍ଚାର୍ଜ ଅଛନ୍ତି ଆଉ ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ଅଛି, ତା ସହିତ ତାଙ୍କର ବୋଧେ ଫାଇନାନ୍ସିଆଲ ପ୍ରୋବ୍ଲେମ ଟିକେ ଅଛି, ସେଥିପାଇଁ ଆମେ ସେଇ ମାନେ ମାନେ ତାକୁ ସୁବିଧା କରିବା ପାଇଁ ଆମର ଯେଉଁ ରେଡ଼୍କ୍ରସ୍ ପାଣ୍ଠି ଅଛି ସେଇଟାକୁ ମୁଁ ରିକମେଣ୍ଡ କରିବି। ଆଉ ତାଙ୍କୁ ଆମ୍ବୁଲାନ୍ସରେ ଡିଷ୍ଟ୍ରିକ୍ଟରୁ ଯେଉଁଟା ଅଛି ତା'ର ବ୍ୟବସ୍ଥା କରିକି ତାକୁ ଯେଉଁ ଆମର ଭୁବନେଶ୍ୱର ପଠାଇବା ପାଇଁ ବ୍ୟବସ୍ଥା ପାଇଁ ଯେଉଁଠୁ ମାନେ ଠିକ୍ ସୁବିଧା ଯେମିତି ମିଳିପାରିବ ଚିକିତ୍ସା ତା'ର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆମେ ପ୍ଲାନ୍ କରିଛୁ। ସୁଲୋଚନାଙ୍କ ଆଖିରେ ଥିଲା ସୁନେଲି ସ୍ୱପ୍ନ, ମା ଆଖିର ତାରା ହୋଇଥାନ୍ତା ପୁଅ ନୟନ, ସବୁ ଦୁଃଖ କଷ୍ଟ ଦୂର ହୋଇଥାନ୍ତା। ହେଲେ ବିଧିର ବିଧାନ ଥିଲା ଅଲଗା। ସ୍ୱାମୀ ଚାଲିଯିବା ପରେ ସମ୍ବଳ ଅଭାବରୁ ପୁଅ ଅବେ ଶଯ୍ୟାଶାୟୀ ଏବଂ ସହାୟତା ଅପେକ୍ଷାରେ ସୁଲୋଚନା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।